ତାଳଚେରବାସୀଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଧୋକା। 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେର ଅଖଚକ ବନ୍ଦ କରିଦେବୁ। ନିର୍ମାଣର 4.5 ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଉନି ତାଳଚେର ମେଡିକାଲ କଲେଜ। ବିଜେଡି ସରକାର ପ୍ରତାରଣା ବିରୋଧରେ ତେଜୁଛି ଜନ ଅସନ୍ତୋଷ। ନଭେମ୍ବର 16 ତାରିଖରୁ ତାଳଚେର ବନ୍ଦ ଡାକରା। ଆତ୍ମାହୁତି ଚେତାବନୀ ଦେଲେ ମେଡିକାଲ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ରାଜ୍ୟ ସରକାରଙ୍କ ବିରୋଧରେ ତାଳଚେରବାସୀଙ୍କ ଇଏ ବର୍ଷ ବର୍ଷର ପୁଞ୍ଜିଭୂତ ଅସନ୍ତୋଷ। ମେଡିକାଲ କଲେଜ କାର୍ଯ୍ୟକ୍ଷମ ନହେବା ପ୍ରତିବାଦରେ ଏବେ ତାଳଚେରରେ ହଲ୍ଲାବୋଲ। ନାମ ଫଳକ ବଦଳିଲା କିନ୍ତୁ ନିର୍ମାଣର 4.5 ବର୍ଷ ପରେ ବି ଚାଲିପାରିଲାନି ତାଳଚେର ହସ୍ପିଟାଲ କି ମେଡିକାଲ କଲେଜ। ତାରିଖ ପରେ ତାରିଖ କଡ଼ାଇ ରାଜ୍ୟ ସରକାର ଭୁଣ୍ଡେଇ ଚାଲିଛନ୍ତି। ଏବେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛି ତାଳଚେର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 15 ତାରିଖ ଭିତରେ ହସ୍ପିଟାଲ ଓ ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ତାରିଖରେ ମେଡିକାଲ କଲେଜ ନ ଖୋଲିଲେ 16 ତାରିଖଠାରୁ ତାଳଚେରରେ ଅର୍ଥନୈତିକ ଅବରୋଧ କରାଯିବ। ଆବଶ୍ୟକ ପଡ଼ିଲେ ସଦସ୍ୟମାନେ ଆତ୍ମାହୁତି ଭଳି ପଦକ୍ଷେପ ଦେବାକୁ ବି ପଛଘୁଞ୍ଚା ଦେବେ ନାହିଁ ବୋଲି ତାଳଚେର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛି କମିଟି। ସମସ୍ତ ସଭ୍ୟ ସଭ୍ୟା ଦୃଢ଼ ଭାବରେ ନିଷ୍ପତ୍ତି ନେଲେ ଆଗାମୀ ଦିନରେ ମଧ୍ୟ ମେଡିକାଲ କଲେଜ ନହେଲେ ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବେ ବୋଲି। ଯଦି ଯାହା କିଛି ହୁଏ ଧନଜୀବନ ନଷ୍ଟ ଜନସାଧାରଣଙ୍କର ବା କ୍ରିୟାନୁଷ୍ଠାନ କମିଟିର ବା ତାଳଚେରର, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ନଭେମ୍ବର 15 ଭିତରେ ଯଦି ସ୍ୱାସ୍ଥ୍ୟ ସେବା ଆରମ୍ଭ ନ ହେବ, 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେର ଅଖଚକ ବନ୍ଦ କରିଦେବୁ। ତାଳଚେର ଖଣ୍ଡେ କୋଇଲା ଚାଲାଣ ବାହାରକୁ ଚାଲିବ ନାହିଁ। କୋଇଲା ଉତ୍ପାଦନରେ ସବୁଠାରୁ ଅଧିକା ତାଳଚେର ଦେଉଛି, ବିଜୁଳି ଉତ୍ପାଦନ ଅଧିକା କରୁଛି, କିନ୍ତୁ ପ୍ରଦୂଷଣରେ ମଧ୍ୟ ତାଳଚେର ଅଧିକା ପ୍ରଦୂଷିତ ଅଞ୍ଚଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି, କହିଛି ତାଳଚେରବାସୀଙ୍କୁ ଠକୁଛନ୍ତି ନବୀନ। ମେଡିକାଲ କଲେଜ ଖୋଲିବା ନେଇ ରାଜ୍ୟ ସରକାର ଛଳନା କରୁଛନ୍ତି। ଜନସ୍ୱାର୍ଥ ସମ୍ପର୍କିତ ଏ ପ୍ରସଙ୍ଗରେ ତାଳଚେର ବିଧାୟକ ବ୍ରଜ ପ୍ରଧାନ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି ବିଜେପି। କେନ୍ଦ୍ରୀୟ ଚିକିତ୍ସାଳୟ ସାମ୍ନାରେ ଗୋଟିଏ ବୋର୍ଡ ଲାଗିଛି, ପବିତ୍ର ମୋହନ ମେଡିକାଲ କଲେଜ ନାଁରେ ବୋର୍ଡ ଲାଗିଛି। ସେଥିରେ ମଧ୍ୟ ସବୁ ପଇସା ଦେଲା ପରେ ବି କେନ୍ଦ୍ର ସରକାରଙ୍କର ନାଁ ବି ନାହିଁ, କିନ୍ତୁ ମେଡିକାଲ କଲେଜ ଚାଲିଲା ନାହିଁ। ଆମେ ଯେଉଁ ଅଭିଯୋଗ କରୁଥିଲୁ ଯେ ରାଜ୍ୟ ସରକାର ତାଳଚେରବାସୀଙ୍କୁ ନବୀନ ପଟ୍ଟନାୟକ ସରକାର ଠକିଦେଲେ, ସ୍ଥାନୀୟ ବିଧାୟକ ସାଂସଦ ଚୁପ୍ କାହିଁ ବସିଛନ୍ତି, କାହାକୁ ଭୟ କରୁଛନ୍ତି? ଅନ୍ୟପଟେ ତାଳଚେର ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତରଙ୍କୁ ଡେପୁଟେସନରେ ପଠାଯିବା ନେଇ ନିଷ୍ପତ୍ତି ନିଆଯାଉଥିବା ଖବର ଆସୁଛି। ଅନୁଗୁଳ ଜିଲ୍ଲାରେ ଡାକ୍ତର ଅଭାବ ଯୋଗୁଁ ମୁଖ୍ୟ ଚିକିତ୍ସାଳୟ ସମେତ ଉପାନ୍ତ ଅଞ୍ଚଳରେ ରୋଗୀ ସେବା ବ୍ୟାହତ ହେଉଛି। ଏମିତି ସ୍ଥିତିରେ ଡାକ୍ତର ଡେପୁଟେସନ ନିଷ୍ପତ୍ତିକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସରକାର ସେ କଥା ନ ଶୁଣି ପୁଣି ଅନୁଗୁଳରୁ ଜିଲ୍ଲାରୁ ଯଦି ଡାକ୍ତର ମେଡିକାଲ କଲେଜ ପାଇଁ ନେବେ, ତେବେ ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, ଏଇଟା ଗୋଟେ ଦୁଃଖର ବିଷୟ। ଯଦି ଆପଣ ଡାକ୍ତର ନେବେ, ଡାକ୍ତର ତା ଡାକ୍ତର ଦେବେ, ଟ୍ରାନ୍ସଫର କେସ୍ରେ ଡାକ୍ତର ବଦଳରେ ଡାକ୍ତର ଆସନ୍ତି। ଏଇ ତ ଏଇଠି ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଡାକ୍ତରଙ୍କ ସଂଖ୍ୟା ବି କମ୍ ଅଛି, ସ୍ପେଶାଲ ଡକ୍ଟର ନାହାନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ମୋଦି ସରକାର ତାଳଚେର ମେଡିକାଲ କଲେଜର ଜମି ଓ ଘର ପାଇଁ 500 କୋଟି, ଯନ୍ତ୍ରାଂଶ ପାଇଁ 500 କୋଟି ଏବଂ 5 ବର୍ଷ ପରିଚାଳନା ବାବଦକୁ ଆଉ 500 କୋଟି ଦେବା ସତ୍ତ୍ୱେ ମେଡିକାଲ କଲେଜକୁ ରାଜ୍ୟ ସରକାର କାର୍ଯ୍ୟକ୍ଷମ କରୁନାହାନ୍ତି, ଯାହାକୁ ନେଇ ତୀବ୍ର ହେଉଛି ଜନଅସନ୍ତୋଷ। ଅନୁଗୁଳରୁ ଭିଡ଼ିଓ ଜର୍ନାଲିଷ୍ଟ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।